ଆମେ ଏବେ ଯିବା ବିଭୂତିଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଅଛନ୍ତି ଆମ ସହିତ ସିଦ୍ଧଶ୍ରୀତ ଚୌଧୁରୀ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ମୁଁ ଆପଣଙ୍କ ପାଖରେ ଜାଣିବା ପାଇଁ ଚାହୁଁଛି ସଂକ୍ଷେପରେ ଯେ ପୂର୍ବଥରକ ଯେତେବେଳେ ଏ କଥା ଉଠିଥିଲା କରୋନା କଥା ସୁପ୍ରିମକୋର୍ଟକୁ ମାମଲା ଗଲା ଏବଂ ସୁପ୍ରିମକୋର୍ଟଙ୍କ କାଟାଗୋରିକାଲି କହିଛନ୍ତି ଯେ ପୁରୀରେ ହେବ କିନ୍ତୁ ଅନ୍ୟ ସ୍ଥାନକୁ ମନା କରିଥିଲେ କି ଯେ ଗତଥର କଥା ପଚାରୁଛି ଏଥର ତ ସରକାର କହୁଛନ୍ତି ଯେ ଅନ୍ୟ ସ୍ଥାନରେ ହେବ ନାହିଁ ଗତଥର କ'ଣ ଥିଲା ଏଥରକ ସମ୍ଭବ ନା ସମ୍ଭବ ନୁହେଁ ମୁଁ ଆପଣଙ୍କୁ ଏ କଥାର ଆନ୍ସର୍ ଦେଲା ପୂର୍ବରୁ ଟିକିଏ ସାମାନ୍ୟ ପୂର୍ବକୁ ନେଇଯିବି ଆମେ ଗୋଟେ ହାଇକୋର୍ଟରେ ଫାଇଲ୍ କରିଥିଲୁ ସେତେବେଳେ ମୋର ସିନିୟର ଥିଲେ ଯିଏକି ଆଜି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଯିଏକି ଡକ୍ଟର ଅଶୋକ କୁମାର ମହାପାତ୍ର ସିନିୟର ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟରେ ଥିଲେ ଏବଂ କରୋନାର ଏ କରାଳ ଗର୍ଭରେ ସେ ଚାଲିଗଲେ ରଥଯାତ୍ରା ପରେ ପରେ ସୋ ନଭେମ୍ବର ମାସରେ ଚାଲିଗଲେ ମୁଁ କାହିଁ ଏକଥା କହିଲି ନା ଆମେ ରଥଯାତ୍ରା କରିବା ପାଇଁ ବା ରଥଯାତ୍ରା ଓଡ଼ିଶାର ପୁରୀରେ ଏବଂ ଓଡ଼ିଶାରେ ହଉ ଏ ଭାବନା ଏ ବିଶ୍ୱାସ ଯେଉଁ ଓଡ଼ିଶାର ଲୋକମାନଙ୍କର ଥିଲା ତାକୁ ପାଥେୟ କରି ଆମେ 2 June 2020 ମସିହାରେ ମାନ୍ୟବର ହାଇକୋର୍ଟ ଏକ ରିଟ୍ ପିଟିସନ୍ କମ୍ PIL ଫାଇଲ୍ କରିଥିଲୁ ସେଥିରେ ଆମେ ପ୍ରାର୍ଥନା କରିଥିଲୁ ମାନ୍ୟବର ହାଇକୋର୍ଟକୁ ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ ପୁରୀ ରଥଯାତ୍ରା ହଉ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ରଥଯାତ୍ରା ହଉଥିଲା କେବଳ ଯେଉଁ ସେବକମାନେ ଅଛନ୍ତି ପ୍ରଭୁଙ୍କର ସେବାରେ ନିୟୋଜିତ ସେଇମାନଙ୍କୁ ନେଇ ରଥଯାତ୍ରା କରାଯାଉ ସୋ ଆକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ କହିଥିଲେ ଆପଣ ଆପଣ ନିଷ୍ପତ୍ତି ନିଅନ୍ତୁ କିନ୍ତୁ ଆପଣ ଏ ସପକ୍ଷରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ ଆମେ ସମସ୍ତେ ପୁନଶ୍ଚ ସୁପ୍ରିମକୋର୍ଟକୁ ଗଲୁ ଆଉ ଗୋଟେ କଥା ଆପଣ ମନେ ପକାଇଦେବାକୁ ଚାହୁଁଛି 18 June ଯେତେବେଳେ ଏ କଥା ବିଚାର କରାଗଲା ମାନ୍ୟବର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଉପସ୍ଥିତ ହୋଇଥିଲେ ଏବଂ ସିଏ ପ୍ରକାଶ କରିଥିଲେ ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ରଥଯାତ୍ରା ହଉ ବଡ ଦୁଃଖର ସହିତ ମୁଁ ଏ କଥା ପ୍ରକାଶ କରୁଛି ଏବଂ ମୋ ପାଖରେ ଡକ୍ୟୁମେଣ୍ଟ ଅଛି ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଏବଂ ଏ କଥା କୁହାଯାଇଥିଲା ଯେ 12 ଲକ୍ଷ ଲୋକ ହେବେ ଏବଂ ଯଦି ୱାଇଲ୍ଡ ଫାୟାର ହେଇଯାଇଥିଲେ ଜଙ୍ଗଲରେ ଯେଉଁ ପ୍ରକାର ଫାୟାର ବ୍ୟାପିଯାଏ ସେଇ ପ୍ରକାର କରୋନା ବ୍ୟାପି ଚାଲିବ ଏବଂ ସରକାର ତ ଚାହୁଁନଥିଲେ ସେଇଥିପାଇଁ ଏ ତଥ୍ୟ ଉପସ୍ଥାପନ କରିଥିଲେ ଯେ ରଥଯାତ୍ରା ହେଲେ 12 ଲକ୍ଷ ଲୋକ ହେବେ ସରକାର ଚାହୁଁନଥିଲେ ଏବଂ କୁହାଗଲା ଯେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଯେତେବେଳେ କହିଲେ ହେବ ସେତେବେଳେ ସରକାରଙ୍କର ଚକ୍ରାନ୍ତ ବାହାରକୁ ଆସିଲା ବୋଲି ଏ କଥା ମଧ୍ୟ ଚର୍ଚ୍ଚା ହେଲା କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ବର୍ତ୍ତମାନ ସମୟରେ କରୋନା କଟକଣାରେ ଅନ୍ୟ ସ୍ଥାନରେ ରଥଯାତ୍ରା ସମ୍ଭବ ନା ସମ୍ଭବ ହେବନି ନିଶ୍ଚିତ ଭାବରେ ସମ୍ଭବ ସୁପ୍ରିମକୋର୍ଟ କୌଣସି ଜାଗାରେ କହିନାହାନ୍ତି ଯେ କେବଳ ପୁରୀରେ ରଥଯାତ୍ରା ହେବ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଆମେ ସମସ୍ତେ ରିଭ୍ୟୁ ପିଟିସନ ଫାଇଲ୍ କରିଥିଲୁ ବା ରିକନ୍ସିଡର ମଡିଫିକେସନ ପିଟିସନ ଫାଇଲ୍ କରିଥିଲୁ ମାନ୍ୟବର ସୁପ୍ରିମକୋର୍ଟରେ ଖଣ୍ଡପୀଠ ବସିଥିଲେ 22 ତାରିଖରେ ତାଙ୍କ ଘରେ ବସିଥିଲେ ଏବଂ ସେ ପଚାରିବାକୁ ଜାଣିବାକୁ ଚାହିଁଥିଲେ ଯେ 18 ତାରିଖ ଦିନ ଆମେ ଯେତେବେଳେ ପଚାରୁଥିଲୁ ଆପଣଙ୍କୁ ଆପଣ କାହିଁକି ମନା କଲେ ଆମେ ଏକଥା କାଟାଗୋରିକାଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଅନ୍ୟ ସ୍ଥାନରେ ରଥଯାତ୍ରା ହେବ ନାହିଁ ସେମିତି କହିନାହାନ୍ତି ଠିକ୍ ଅଛି ବିଭୂତି ବାବୁ ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ ଚେଷ୍ଟା କରୁଛି ଆସିବା ପାଇଁ ସାଙ୍ଗେ ସାଙ୍ଗେ ଯେ ଆମ ସହିତ ଅଛନ୍ତି ପୁରୀରୁ ଅଛନ୍ତି ମୁକ୍ତି ମଣ୍ଡପ ସଦସ୍ୟ ବିଚିତ୍ରାନନ୍ଦ ମିଶ୍ର ସୁତ ମିଶ୍ର ସୁପ୍ରିମକୋର୍ଟ ଗତଥରକ କହିନାହାନ୍ତି ଯେ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ନ ହଉ ପୁରୀରେ ତ ଅନୁମତି ମିଳିଲା କିନ୍ତୁ ଏବେ ପ୍ରଶ୍ନ ଉଠୁଛି କରୋନା କଟକଣା ଭିତରେ ଅନ୍ୟ ସ୍ଥାନରେ ରଥଯାତ୍ରା ସମ୍ଭବ ନା ସମ୍ଭବ ନା ଯେଉଁ ପରମ୍ପରା ଅଛି କଟକଣା ରହୁ ପରମ୍ପରା ମଧ୍ୟ ରହୁ ସେବାୟତମାନେ କରନ୍ତୁ ଯେଉଁ ନିୟମ ପୁରୀରେ ଯେଉଁ SOP ପୁରୀରେ ସେଇ ନିୟମ ସେଇ SOP ଅନ୍ୟ ସ୍ଥାନରେ ମଧ୍ୟ ପାଳନ ହେଉ ଆକୁ ଆପଣ କେମିତି ଦେଖୁଛନ୍ତି ଜୟ ଜଗନ୍ନାଥ ଆମର ସନାତନ ଧର୍ମ ଏ ଆଚାର ଉପରେ ପ୍ରତିଷ୍ଠିତ ଆଚାର ପ୍ରଭବ ଧର୍ମ ଆଚାର କହିଲେ କ'ଣ ସଦାଚାର ଯାହାକୁ ଆମେ କହୁଛୁ ପରମ୍ପରା ମନୁ ବି ଆର ଅର୍ଥ ସେଇଭଳିଆ ମନୁସ୍ମୃତିରେ ସେଇ ଉଦ୍ଦେଶ୍ୟରେ ଲେଖିଛନ୍ତି ତେଣୁ ପରମ୍ପରାକୁ ଆମେ କ୍ଷୁର୍ଣ୍ଣ କଲେ ଆମର ଅଶେଷ କ୍ଷତି ହୁଏ ସାଂସ୍କୃତିକ କ୍ଷତି ହୁଏ ତେଣୁ ପରମ୍ପରା କେମିତି ନଷ୍ଟ ହୋଇଯାଏ ଯଦି ଥରେ ବନ୍ଦ ହୋଇଗଲା କୌଣସି କାରଣରୁ ତାପରେ ବନ୍ଦ ହେଲା ତ ପରମ୍ପରା କ୍ଷୁର୍ଣ୍ଣ ହେଇ ହେଇ ଚାଲିବ ଯେମିତିକି ଜଗନ୍ନାଥ ମନ୍ଦିରରେ ରଘୁନାଥ ବେଶ ଯିଏକି ଆଜି ଲୁପ୍ତ ଆମେ କେବଳ ରେକର୍ଡ଼ରେ ଦେଖୁଛୁ ଯେ ଜଗନ୍ନାଥ ରଘୁନାଥ ବେଶ ହେଉଥିଲେ ଆଉ ହେଉନାହାନ୍ତି ଠିକ୍ ସେମିତି ସବୁ ମନ୍ଦିର ଗୁଡ଼ାକରେ ଲେଖାହେଇଯିବ ତାଙ୍କର ରଥଯାତ୍ରା ହେଉଥିଲା କିନ୍ତୁ ଆଉ ହେଉନି ରଥଯାତ୍ରାର ଆବଶ୍ୟକତା ଧାର୍ମିକ ଦୃଷ୍ଟିକୋଣରୁ ହେଉ ସାମାଜିକ ଦୃଷ୍ଟିକୋଣରୁ ହେଉ ଭକ୍ତର ଆବେଗ ଦୃଷ୍ଟିକୋଣରୁ ହେଉ ତ ସାମାନ୍ୟତଃ ଆମେ ସାମାନ୍ୟ ମଣିଷ ଆମେ ଏହା ବୁଝିଲୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଗତଥର ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ଭକ୍ତର ଆବେଗକୁ ଗ୍ରହଣ କରିଥିଲେ ଆଜ୍ଞା ଜଣେ ଭିନ୍ନ ସମ୍ପ୍ରଦାୟର ଭକ୍ତଙ୍କର ଆବେଗକୁ ହୃଦୟଙ୍ଗମ କରି ସେ ଅର୍ଡ଼ର ଦେଇଥିଲେ ସେଇ ଆବେଗ କ'ଣ ବର୍ତ୍ତମାନ ଭକ୍ତମାନଙ୍କ ପାଖରେ ନାହିଁ ଆଜ୍ଞା ତାକୁ ଅଣଦେଖା କରାଗଲେ ଯେଉଁ ବ୍ୟାପକ କ୍ଷତି ହେବ ସାଂସ୍କୃତିକ କ୍ଷତି ହେବ ତା ପାଇଁ କିଏ ଦାୟୀ ରହିବ ଏହା ପ୍ରଥମ କଥା ଦ୍ୱିତୀୟ କଥା ହେଉଛି ଯେମିତି କୋଭିଡ୍ ଟେଷ୍ଟ କରିକିରି ଆମ ପୁରୀରେ ରଥଯାତ୍ରା କରାଯାଇପାରୁଛି ସେମିତି କରାଯାଇପାରି ସେଫ୍ଟି ମଧ୍ୟ କରାଯାଇପାରିବ ସେବକମାନେ ଯଦି ପ୍ରସ୍ତୁତ ଅଛନ୍ତି ଯାହା ମୁଁ ଆଲୋଚନାରୁ ଶୁଣିଲି ତାହେଲେ ରଥଯାତ୍ରା କରିବାରେ କୌଣସି ଅସୁବିଧା ନାହିଁ ଆଉ
किसी पुलिस जदि गली गुड़ाक बंद कर दी से खंड को 144 भोली गोटे ऑर्डर कर दे कि निबूज कर दी रथयात्रा करबे ताले आपण कहउछन्ति सरकार चाहिले पुलिस प्रशासन चाहिले सब किछ संभव कटकणा भितर रथ गड़ी पारिबो परंपरा बजाय रहिबो कटकणा मध्ये रहिबो 100 रु 100 संभव कथा कहउछन्ति मुक्ति मंडप सदस्य जदि सरकार चाहिबे जदि प्रशासन जदि पुलिस चाहिबो ताले अन्य स्थान रे मध्ये रथ गड़ी पारिबो जो दाबी होउछि जो प्रतिवाद होउछि से नीलगिरी होउ कोरापुट होउ केंद्रापड़ा होउ बारीपदा होउ सेठी लोके चाहउछन्ती सेठी भक्त चाहउछन्ती रथ गड़ू किंतु सरकार अनुमति दउ नाहंती हाथ रे समय कम दाबी जोर धरुछि।